मैडम आपन नाटा मो ना शुभश्री साहू कौन कर +3 फाइनाल ए वर्ष शेष है। केमी अच्छा बहुत भल अच्छी। ଏବେ ରଜରେ ଦୁଇଟି ବଡ଼ ଫିଲ୍ମ ରିଲିଜ୍ ହେଉଛି, ଗୋଟେ ହେଉଛି ଗୁଡୁ ଗ୍ୟାଙ୍ଗଷ୍ଟର ଆଉ ଗୋଟେ ହେଉଛି ଲଭ୍ ଇନ୍ ଲଣ୍ଡନ। ସେ ବିଷୟରେ ଆପଣ କ'ଣ ମତାମତ ଦେବେ? ମୁଁ ତ ଜାଣିନି ଫିଲ୍ମ ଆସିଛି ବୋଲି। ତ ରଜରେ ପଡ଼ିବ ଯେହେତୁ ଆମେ ଯାଇକି ରଜରେ ସେଇ ଫିଲ୍ମଟା ହଲ୍ରେ ଦେଖିବୁ, ଫ୍ୟାମିଲି ସହ ଦେଖିବୁ। ଅନୁଭବ को ଆପଣ କେତେ ପସନ୍ଦ କରନ୍ତି? ଅନୁଭବ ମହାନ୍ତି ଅନୁଭବ ମହାନ୍ତକୁ ବହୁତ ପସନ୍ଦ କରେ। ତାଙ୍କର ବହୁତ ସାରା ଫିଲ୍ମ ଦେଖିଛି, ଏଇଟା ବି ଆସୁଛି, ଏଇଟା ଆମେ ଫ୍ୟାମିଲି ସହ ସମସ୍ତେ ଯାଇକି ଦେଖିବୁ ବୋଲି ଆଶା ରଖିଛି। ଆଉ ରଜକୁ ଯିବୁ ବୋଲିକା ଏମିତି କହି ହେଉନି, ଦେଖିକି ରଜରେ ତ ସମସ୍ତେ ବୁଲାବୁଲି ହିଁ କରନ୍ତି, ତାପରେ ଟାଇମ୍ ବାହାର କରିକି ଫିଲ୍ମ ଦେଖିବୁ ବୋଲି ଆଶା କରୁଛି। ଆଉ କାହିଁକି ପସନ୍ଦ କରନ୍ତି ଅନୁଭବ? ତାଙ୍କୁ ତ ମୋତେ ବହୁତ ଭଲ ଲାଗେ, ତାଙ୍କ ଫିଲ୍ମ ତାଙ୍କ ଷ୍ଟାଇଲ୍ ତାଙ୍କୁ ମୋତେ ବହୁତ ଭଲ ଲାଗେ, ସେଥିଲାଗି ମୋତେ ଅନୁଭବ ସାର୍ଙ୍କୁ ବହୁତ ଭଲ ଲାଗେ। ଆଉ ସିଦ୍ଧାନ୍ତ ମହାପାତ୍ରଙ୍କୁ? ସିଦ୍ଧାନ୍ତ ମହାପାତ୍ରଙ୍କୁ ତାଙ୍କୁ ତ ମୋତେ ବହୁତ ଭଲ ଲାଗେ। ତାଙ୍କର ଫିଲ୍ମ ବହୁତ ପୁରୁଣା ଫିଲ୍ମ ତାଙ୍କର ମୁଁ ବହୁତ ମାନେ ଖୋଜି ୟୁଟ୍ୟୁବରେ ମାରିକି ଦେଖେ। ତାଙ୍କୁ ମୋତେ ବହୁତ ଭଲ ଲାଗେ। ତାଙ୍କ ଫିଲ୍ମ ବାହାରୁଛି ଯେହେତୁ ଆମେ ସମସ୍ତେ ଯାଇକି ଦେଖିବୁ। ଦୁଇ ଜଣଙ୍କୁ ଆପଣଙ୍କୁ ବହୁତ ଭଲ ଲାଗେ? ୟେସ୍। କାହିଁକି? ତାଙ୍କ ତାଙ୍କ ଦୁଇ ଜଣ ଭିତରେ କ'ଣ ତଫାତ୍ ଏମିତି ଅଛି? ଏମିତି କିଛି ଅଛି ମୁଁ ଜାଣିନି, କିନ୍ତୁ ସେମାନେ ଭଲ ଆକ୍ଟିଂ କରିପାରୁଛନ୍ତି। ତାଙ୍କ ଷ୍ଟାଇଲ୍, ତାଙ୍କ କଥା କୁହା ଷ୍ଟାଇଲ୍ଟା ମୋତେ ବହୁତ ଭଲ ଲାଗୁଛି। ସେଥିପାଇଁ ମୋତେ ଦୁଇ ଜଣ ଯାଙ୍କୁ ବହୁତ ଭଲ ଲାଗେ। ତାଙ୍କ ଫିଲ୍ମ ଆସୁଛି ଯେହେତୁ ଆମେ ସମସ୍ତେ ଯାଇକି ଦେଖିବାକୁ ବାଧ୍ୟ। ଗୁଡୁ ଗ୍ୟାଙ୍ଗଷ୍ଟର ଚଳଚ୍ଚିତ୍ରର ନାମକରଣ କାହିଁକି କରାଯାଇଛି ଗୁଡୁ ଗ୍ୟାଙ୍ଗଷ୍ଟର, ଏ ବିଷୟରେ କହିପାରିବେ? ନା କହିପାରିବିନି କାହିଁକି କରାହେଇଛି। ମୁଁ ତ ସେତିକି ଜାଣିଛି ଗୁଡୁ ବୋଲି ଜଣେ ଅଛନ୍ତି ଚଳଚ୍ଚିତ୍ରରେ, ସିଏ କମେଡ଼ି ରୋଲ୍ କରୁଛନ୍ତି। ସେ ସେ କେଉଁଥିପାଇଁ ହେଇଛି ମୁଁ ସେଇଟା ଜାଣିନି, ଫିଲ୍ମ ଦେଖିଲେ ଜାଣିପାରିବି ସେଇଟା କେଉଁଥିପାଇଁ ହେଇଛି। ଅନୁଭବ ମହାନ୍ତିଙ୍କ ବିଷୟରେ କ'ଣ କହିବି, ସେ ତ ଭଲ ଆର୍ଟିଷ୍ଟ ଗୋଟେ। ଆଉ ସେ ହେଉଛନ୍ତି ଫିଲ୍ମ ଷ୍ଟାର ଜଣେ। ସେ ବହୁତ ସାରା ଫିଲ୍ମ କରିଛନ୍ତି, ତାଙ୍କର ସବୁ ଫିଲ୍ମ ମୋତେ ଦେଖିବାକୁ ବହୁତ ଭଲ ଲାଗେ। ଏବେ ଯେଉଁଟା ପଡ଼ିଛି ସେଇଟା ବି ଦେଖିବି। ଏବେ ପଡ଼ିବ ରଜକୁ ଯେଉଁ ଫିଲ୍ମଟା ଆସୁଛି ସେଇଗୁଟା ହିଁ ଦେଖିବି। ଲଭ୍ ଇନ୍ ଲଣ୍ଡନ ଜାଣିଛ, ସେ ତମ ଢେଙ୍କାନାଳରୁ ସ୍ୱପ୍ନ ପ୍ରିୟଦର୍ଶିନୀ ହିରୋଇନ୍। ନା ଜାଣିନି। ସ୍ୱପ୍ନ ପ୍ରିୟଦର୍ଶିନୀ ଜାଣିନାହାନ୍ତି? ଆଉ ସିଦ୍ଧାନ୍ତ ମହାପାତ୍ର କାହା ସହିତ ରିଲେସନ୍ ଅଛି? ନା କାହା ସହିତ ନାହିଁ। କାହାକୁ ବିବାହ କରିଛନ୍ତି ଜାଣିଛନ୍ତି? ହଁ ଜାଣିଛି, ମୁଁ ତାଙ୍କ ନାଁଟା ମନେ ପଡ଼ୁନି। ମାମା ମିଶ୍ର। ମାମା ମିଶ୍ର କେତେ ଭଲ ଆର୍ଟିଷ୍ଟ? ବହୁତ ଭଲ ଆର୍ଟିଷ୍ଟ। ତାଙ୍କର ଦୁଇଟା ଫିଲ୍ମ ମୁଁ ଦେଖିଛି, ଭଲ ଆକ୍ଟିଂ ବି କର